କ୍ଷେତରେ ସୁନା ଫଳେଇଥିବା ଚାଷୀ ଏବେ ଚିନ୍ତାରେ, କାହିଁକିନା ବଙ୍ଗୋପସାଗରରେ ଆସୁଛି ବାତ୍ୟା। ୟେସ୍, କାହିଁକିନା ଏଇ ଯେଉଁ ବାତ୍ୟା ପ୍ରଭାବରେ ନିଶ୍ଚିତ ଭାବରେ ଏଇ ଯେଉଁ ଓଡ଼ିଶାକୁ କିମ୍ବା ପଶ୍ଚିମବଙ୍ଗରେ ନିଶ୍ଚିତ ପ୍ରଭାବିତ କରିବ। ତେବେ ଏହାକୁ ନେଇ ଡାଳୁଅ ଚାଷ କରିଥିବା ଚାଷୀମାନେ ଏବେ ବହୁତ ଚିନ୍ତାରେ ଅଛନ୍ତି। ତେବେ କିଏ ଦେନା କରିଥିଲା ତ କିଏ ସୁଧକୁ ପଇସା ଆଣି ଚାଷ କରିଥିଲେ, ତ ଏବେ ସେମାନେ ସବୁ ଚିନ୍ତାରେ ରହିଛନ୍ତି କେମିତି ଏଇ ଅମଳ ଧାନ କରିବେ। ତ ଆମେ ଅଛୁ ଭଦ୍ରକ ଜିଲ୍ଲା ଭଣ୍ଡାରପୋଖରୀର ଏ ଯେଉଁ ଛତାବର ଅଞ୍ଚଳରେ। ଏଠି ମଧ୍ୟ ହେକ୍ଟର ହେକ୍ଟର ଜମି ଯେଉଁ ସାଧାରଣ ଚାଷୀମାନେ, ଗରିବ ଚାଷୀମାନେ ଦେନାଧାରକୁ ଯେଉଁ ସୁଧକୁ ପଇସା ଆଣିକି ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଅମଳ ଟାଇମ୍ରେ ଏ ଯେଉଁ ବାତ୍ୟାକୁ ଦେଖି ସେମାନେ ମୁଣ୍ଡରେ ହାତ ଦେଇ ପଡ଼ିଛନ୍ତି। ତେବେ ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର ମତାମତ ନେବା। ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା ଆପଣ ଯେଉଁ ଅମଳ ଟାଇମ୍ରେ ତ କିଭଳି ଦେଖୁଛନ୍ତି? ଧାନ ତ ବର୍ତ୍ତମାନ ସବୁ ପଡ଼ିଗଲାଣି, ତାପରେ ବାତ୍ୟାକୁ ଦେଖିକି ଆମେ ବର୍ତ୍ତମାନ ଚିନ୍ତାରେ ଅଛୁ ଧାନ କେମିତି ଅମଳ କରିମୁ। ବର୍ତ୍ତମାନ ଧାନ ଅଧା ପଚା ହୋଇଛି, ଆହୁରି ଛଣା ଦର ଧାନ ରହିଛି, ଆମେ କଞ୍ଚା ଧାନକୁ ବର୍ତ୍ତମାନ କେମିତି କାଟିମୁ? ତେଣୁ ସରକାରଙ୍କର କିଛି ଯଦି ସୁବିଧା ନ ହେବ, ଆମେ ବର୍ତ୍ତମାନ ଯେତିକି ଦେଣଧାର କରିଛୁ ସେ ଦେଣ ଆମେ ସବୁ ବୁଡ଼ିକି ମରିଯିମୁ। ତେଣୁ ଆମେ ଘର ଯେଉଁ ବାସ ଖଣ୍ଡ କରିଛୁ ସେ ବି ବାସ ଖଣ୍ଡ ବି ଚାଲିଯିବ। ତେଣୁ ବର୍ତ୍ତମାନ ସରକାରଙ୍କୁ ଯଦି କିଛି ସୁବିଧା ନ ମିଳିବ, ତେଣୁ ଆମେ କେହି ଏଠି ଏ ଅଞ୍ଚଳର ସବୁ ଚାଷୀ ଏକ ପ୍ରକାର ଧୂଳିସାତ ହୋଇଛୁ। ଦେଖିଲେ ଜଣେ ଚାଷୀ କେମିତି ମତ ରଖୁଥିଲେ, କିଏ ଦେନାଧାର କରିକି ସେ ବର୍ଷ ଚାଷ କରିଥିଲେ ଦୁଇ ପଇସା କମେଇବା ପାଇଁ, କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି ନିଶ୍ଚିତ ଭାବରେ ଏ ଅମଳ ଟାଇମ୍ରେ ଏଇ ଚାଷ ପାଇଁ କ୍ଷତିକାର ପହଞ୍ଚାଇ ପାରେ, ତ ଏହାକୁ ନେଇ ସେ ଚିନ୍ତାରେ ବସିଛନ୍ତି। ତେବେ ଏଇ ଯେଉଁ ଭଣ୍ଡାରୀପୋଖରୀ ଅଞ୍ଚଳରେ ବହୁତ ଧାମନଗର ଅଞ୍ଚଳରେ ବହୁତ ଡାଳୁଆ ଚାଷ ଏଥର ଦେଖିବାକୁ ମିଳିଥିଲା, ଭଲ ଧାନ ମଧ୍ୟ ହୋଇଥିଲା, ଆଉ ଯାହାକୁ ନେଇ ଚାଷୀମାନେ ଖୁସିରେ ଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଇଏସ୍ ଆସିଛି ଏହାକୁ ନେଇ ସେମାନେ ଚିନ୍ତିତ ହୋଇ ପଡ଼ିଛନ୍ତି। ତେବେ ଆଉ ଜଣେ ଚାଷୀ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ମଧ୍ୟ ମତ ନେବା। ଆଜ୍ଞା କ'ଣ କହିବେ, କେମିତି କ'ଣ ଚାଷ କରିଥିଲେ? ଆଜ୍ଞା ଏମିତି ଦେନାଧାର କରିକି ଚାଷ କରିଥିଲୁ, ଆଜି ତ ଏଇ ପରିସ୍ଥିତି ରହିଛି, ଆହୁରି 8 ଦିନ ଲାଗିବ କାଟିବାକୁ ହେଇନି ଧାନ, ଆଜି ତ ବାତ୍ୟା ଆସୁଛି, ଏଇସବୁ ଘଟଣା ନେଇକି ଆମେ ତ ଚିନ୍ତିତ ରହିଛୁ, ଆଉ ଆଉ କ'ଣ କରିବି ଆଜ୍ଞା। ଆଜି ତ ସରକାର କ'ଣ ଆଉ ବୁଝୁଛି ନା, ଏମିତି ଚାଲିଛି ଏଇ 2 ବର୍ଷ ଏବେ ବି ନାହିଁ, ଏଇଭଳିଆ ଗଲାଥର ଚିନ୍ତିତ ରହିଲେ ସେମିତି ଚାଷ କ୍ଷତି ହୋଇଗଲା, କିଛି ପାଇଲୁ କିଛି ଚାଲିଗଲା, ଏମିତି ଚାଲିଛି। ଦେଖିଲେ ଏଇ ଯେଉଁ ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କ ଜମିରେ ସିଏ ଦିନ ରାତି ପରିଶ୍ରମ କରି ନିଜର ଝାଳ ଗଡ଼େଇ ଆଉ ସୁନାର ଫସଲ କରିଥାନ୍ତି, ଆଉ ତେବେ ନିଶ୍ଚିତ ଦେଖୁଥିବେ ଏଇ ଯେଉଁ ଅମଳ ଟାଇମ୍ରେ ଏଇ ଯେଉଁ ବାତ୍ୟା ଏସ୍ ଆସୁଛି, ତ ଏହାକୁ ନେଇକି ମାନେ ଯାହା ବି ହେଲେ ଏମାନେ ଚିନ୍ତିତ ରହିଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଚାଷୀ ରହିଛନ୍ତି ଏଇ ଯେଉଁ ଭଣ୍ଡାରୀପୋଖରୀ ଛତାବର ଅଞ୍ଚଳରେ, ତାଙ୍କର ମଧ୍ୟ ମତ ନେବା। ଆଜ୍ଞା କ'ଣ କହିବେ, କିଭଳି ଦେଖୁଛନ୍ତି ଏଇ ଯେଉଁ ଆସୁଛି ବାତ୍ୟା? ବାତ୍ୟା ଆସୁଛି ଆସିଲା ଭଳି ଶୁଣିଲା ମାତ୍ରକେ ଆମ ଜୀବନ ଚାଲିଯାଉଛି, କିନ୍ତୁ ଆମର ଧାନ କାଟିପାରୁନୁ, କଞ୍ଚା ଧାନ କେମିତି ଆମେ ଦେନା ଧାର କରିଥିଲୁ ସେ ବି ସୁବିଧା ଚାଲିଯିବ, ସରକାର ତାଙ୍କ ଦୟା ତାହା ମନ ଦୁଃଖ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ବାତ୍ୟାକୁ ଦେଖିକି ମୁଁ କ୍ୟାମେରାମ୍ୟାନ୍କୁ କହିବି, ଦେଖିବେ କିଭଳି ହେକ୍ଟର ହେକ୍ଟର ଜମିର ଚାଷ ହୋଇଥିଲା, ବର୍ତ୍ତମାନ ଏଇ ଚାଷ ଜମିକୁ ନେଇ ଏ ଯେଉଁ ଚାଷୀମାନେ ଚିନ୍ତାରେ ରହିଛନ୍ତି। ଗୋଟିଏ ପଟେ ଯେଉଁ ଚାଷୀମାନେ ବହୁ କଷ୍ଟ କରି 3 ମାସ ହେଲା ନିଜର ଯେଉଁ ବିଲ ବାଡ଼ିକୁ ଜଗିକି ଯେଉଁ ବିଭିନ୍ନ ପ୍ରକାର ପରିଶ୍ରମ କରିକି ଏ ଚାଷ କ୍ଷେତ୍ରରେ ସୁନା କହି ଏକ ପ୍ରକାର କହିଲେ ଫଳେଇଥିଲେ, କିନ୍ତୁ ବର୍ତ୍ତମାନ ଏଇ ବାତ୍ୟାକୁ ଲକ୍ଷ୍ୟ କରିକି ଏମାନେ ବହୁତ ଚିନ୍ତାରେ ରହିଛନ୍ତି, କିଏ ଚାଷ ଜମିକି ଆସୁଛି ତ କିଏ ଘରେ ବସି କାନ୍ଦୁଛି। ତେବେ ଇଏ ହେଉଛି କେମିତି ଏଇ ଯେଉଁ ବାତ୍ୟା ପ୍ରଭାବ କମ୍ ପଡ଼ୁ, ଏ ନେଇ ମଧ୍ୟ କେହି କେହି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେବେ ଆମେ ଇଏ ଦେଖୁଥିଲେ, ଇଏ ହେଉଛି ଭଣ୍ଡାରୀପୋଖରୀ ଅଞ୍ଚଳର ଯେଉଁ ଚାଷୀମାନେ, ନିଶ୍ଚିତ ଭାବରେ କହିପାରିବା ଆମେ ଭଗବାନ ପାଖରେ ବି ପ୍ରାର୍ଥନା କରିବା କିଭଳି ପ୍ରଭାବ କମ୍ ରହୁ, ଆଉ ଏ ଚାଷୀମାନେ ଯେଉଁ ଚାଷ କ୍ଷେତ୍ରରେ କମ୍ର ପ୍ରଭାବ ପଡ଼ୁ, ଆଉ ଏ ଚାଷ 2 ପଇସା ଏମାନେ ପ୍ରତିବର୍ଷ ଭଳି କମାନ୍ତୁ। ଭଦ୍ରକ ଜିଲ୍ଲା ରାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।